ତିନିଟା ଆମ୍ବକୁ ଭଲକି ଧୋଇକି ମୁଁ ଗୋଟିଏ ପ୍ଲେଟ୍ରେ ନେଇଯାଇଛି ଏଇ ତିନିଟା ଆମ୍ବରେ ଆମେ ଆଜି ଖଟା ତିଆରି କରିବା ପ୍ରଥମେ ଆମ୍ବର ପଛ ସାଇଡ଼କୁ ଆମେ କାଟି ନେବା ତାପରେ ଚୋପା ସହିତ ଆକୁ କାଟି ନେବା ଛୋଟ ଛୋଟ ଖଣ୍ଡ କରିଦେବା ଟାକୁଆ ଯଦି ଭିତରେ ଥିବ ଟାକୁଆକୁ ବାହାର କରିଦେବା ଯଦି ଟାକୁଆଟା ପାକଳ ହୋଇନଥିବ କୋଇଲି ଥିବ ତାହେଲେ କୋଇଲିଟାକୁ ବାହାର କରି ଆକୁ ପିଚିସ୍ରେ କାଟି ନେବା ତିନିଟା ଆମ୍ବକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଆଉ ଭିତରେ ଥିବା ଟାକୁଆକୁ ମୁଁ ବାହାର କରିଦେଇଛି সবুম সেম সাইজ রাটিছি সাইড গুড়া টিকে ছোট ছোট সাইজ হয়ে যাই প্রথমে গোটে প্যানু গরম করে ন প্যান চামচ নিয়ে যা রিফাইন তেল প্যানটা হলাই দেওয়া যাদার কি তেলটা প্যান ভিতরে চারিআড় স্প্রেড করে যাব বর্তমানে আমি অধা চামচ জিরা আধা চামচ সোরিষে পকাই দেওয়া গরম হেলাপরে আকু পকাইবে ফুটে দেবে তাহলে ভূষণপত্র আমি যাই ছু সাতটা टिके समय पे छाड़ी दबा सबु सामग्री को किसी सेकेंड पर्यंत एबे आमे कटा आंब को एथरे पके दबा टिके हले दबा पैन टा को वर्तमान एथरे स्वाद हिसाब रे लूना पकेबा मोइटे आधा चम्मच लूना पके नै छी ता संगरे पूरा आधा पकेबा

ଏବେ ଆପଣ ଦେଖିପାରୁଥିବେ ଟିକିଏ ନରମ ହେଇଆସିଛି ଆମ୍ବଟା ଆଉ ଆର କଲରଟା ବି ଚେଞ୍ଜ ହେଇଯାଇଛି ଖଟାର ରସ କରିବା ପାଇଁକି ଏଥିରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା ଆଉ ଆକୁ ଫୁଟିବାକୁ ଦେବା ଗୋଟେ ଥର ଆଉ ଆକୁ କଭର କରିଦେବା ଆମ୍ବଟା ବହୁତ ସିଝିନି ଆମ୍ବ ସିଝିକି ଯେତେବେଳେ ଝୋଳ ସାଙ୍ଗରେ ମିକ୍ସ ହୋଇଯିବ ଆମ୍ବର ରସଗୁଡ଼ାକ ତାହେଲେ ଏଇଟା ଟେଷ୍ଟି ଲାଗିବ ସେଥିପାଇଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଗୋଡ଼ାଇ ଦେବା ଯାହାଦ୍ୱାରା କି ପାଣିଟା ଫୁଟିବା ଷ୍ଟାର୍ଟ ହେଇଯିବ ଗୋଟେ ମିନିଟ୍ ପାଖାପାଖି ହେଲାଣି ବର୍ତ୍ତମାନ ପାଣିଟା ବି ଫୁଟିଲାନି ତ ଆମେ ଏଥିରେ ଗୁଡ଼ ପକାଇବା ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ପକାଇ ପାରିବେ କିନ୍ତୁ ଗୁଡ଼ରେ ଯେଉଁ ଖଟାଟା ତିଆରି ହୋଇଥାଏ ସେଇଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ ସବୁ ସାମଗ୍ରୀକୁ ଗୋଟେ ଥର ମିଶାଇ ନେଇକି ତାପରେ ଏଥିରେ ଆମେ ଗୁଡ଼ ପକାଇବା ଗୁଡ଼କୁ ଛୋଟ ଛୋଟ କରିକି ମୁଁ ପ୍ରଥମରୁ କାଟିକି ରଖିଥିଲି ଗୋଟେ ତାଟିଆରେ ଆମ୍ବର କ୍ୱାଣ୍ଟି ଅନୁସାରେ ଆପଣ ଗୁଡ଼ ପକାଇବେ ମୁଁ ଗୋଟେ ଛୋଟ ତାଟିଆ ଗୁଡ଼ ନେଇଯାଇଛି ତାକୁ କାଟିକି ରଖିଥିଲି ଗୁଡ଼କୁ ଆମ୍ବ ଖଟା ସାଙ୍ଗରେ ମିଶାଇ ନବା ଆଉ ଆକୁ ଘୋଡ଼େଇକି କୁକ୍ କରିବା ଦରକାର ନାହିଁ କାହିଁକିନା ଆମ୍ବଟା ସିଝି ଆସିଛି ଆଉ ସେଥିରେ ଆମେ ଗୁଡ଼ ପକାଇଛି କିଛି ସମୟ ପରେ ଗୁଡ଼ ଅଟୋମେଟିକ୍ ମେଲ୍ଟ ହେଇଯିବ ପାଣି ଆଉ ଆମ୍ବ ସାଙ୍ଗରେ ମିଶିକି ଟିକେ ସମୟ ଏହାକୁ ଛାଡ଼ିଦେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା कि समय पर गुडटा मेल्ट मिशी मिसिसार खटा सागर आउ कलर टा बहुत बढिया दृश्य आपिपे गोटेथर सबै जिसकु मिसैद समय आपि आउरी रस दर खटार तिस लुण आउ गुड र क्वान्टिटी अधिक पकैबे भजा जिरालङ्का गुड ए लंका गुण जो कलरटा बढिया आयो खटार बहुत स्वादिष्ट गोटे गोटेथर मिसै न ଖଟାଟା ଥଣ୍ଡା ହେଲା ପରେ ଆକୁ ଖାଇବାକୁ ଦେବା ଅଥବା ପରସିବା ଗରମ ଥିଲାବେଳେ ଖଟାଟା ଜମାରୁ ବି ଭଲ ଲାଗେ ନାହିଁ ଫ୍ରିଜ୍ରେ ରଖି ଖାଇଲେ ତ ଏଇଟା ଆହୁରି ବି ଟେଷ୍ଟି ଲାଗିଥାଏ ଖଟାଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିସାରିଲାଣି ଗୋଟିଏ ବାଉଲ୍ରେ ସର୍ଭିଙ୍ଗ୍ ପାଇଁ ନେଇଯିବା ଆପଣ ଦେଖିପାରୁଥିବେ କେତେ ପତଳା ଥିଲା ଏ ଯେଉଁ ଖଟାର ରସଗୁଡ଼ାକ ବର୍ତ୍ତମାନ କେତେ ଥିକ୍ ହେଇସାରିଲାଣି ଯେମିତି ଯେମିତି ଥଣ୍ଡା ହେବ ଖଟାଟା ସେମିତି ମୋଟା ହେଇଯିବ ଆଉ ଫ୍ରିଜରେ ରଖିଲା ପରେ ଏଇଟା ଆହୁରି ବି ମୋଟା ହେଇଯିବ দেখাপি যেতে ব্যাঁ লাগুচি খটা খাইব সেতিকি সুয়াদিয়া কারণ আপনি বর্ষসারা পাওনে না গোটে মাছ রু দে মাছ পর্যন্ত কঞ্চা আব্বি তো সেই টাইমে যেতেকি আমি খটাটা বর্তমান টিয়ার হয়ে যাই হয়েছে তো গোটে সপ্তাহ পর্যন্ত ফ্রিজের রকি আমি খাইপার রেপি বিষয়ে আপনার মনে যা কোশ্চিন অমেন্ট সেকশন সেয়ার করুন এই প্রকার বহু ওড়িয়া রেসিপি মো চ্যানেল সবসক্রাইব করে নি